ସରଣ କରୁଥିବା ସାର୍ଥକ ଟିଭି ଆଉ ତା ଭିତରେ କାମ କରୁଥିବା ପୁଚୁ, ତମେ ସବୁ ଏକଲା ଏକଲା ଝିଅ ସିଲେକ୍ସନ କରିବ ଏ, ତମେ ଏକଲା ସବୁ ରଜ କୁଇନ ବାଛିବ, ହିରୋଇନ କରିଦବ ଏ। ମୁଁ କ'ଣ ଶୁଣିଲି, ମୋର ୟୁଟ୍ୟୁବରୁ ଭିଡ଼ିଓଟା ଡିଲିଟ୍ କରିଦେଇଛ, ତମ ରଜ କୁଇନ ଜଜ୍ ମାନଙ୍କୁ ରୋଷ୍ଟ କରେଇଲି ବୋଲି, ରୋଷ୍ଟ କରେଇଲି ବୋଲି ନାଁ ନେଇଥିଲି ଏବେ ନାଁ ନଉ, ନମ୍ବରକୁ ପର୍ସନାଲି ଫୋନ୍ କରିକିନି ହୁଡ଼ା ହବ। ଛ ଦେଖି କେତେ ଭିଡ଼ିଓ ଡିଲିଟ୍ କରୁଛ କର, ତମେ ଯେତିକି କରିବ ମୁଁ ସେତିକି କରିବି। କିରା ଭାବି ଯଗି ମୋତେ ଏଇଖିନି ଯାଉଛି ଖାଇ ପିଇକିନି ପୁଣି ଭିଡ଼ିଓ କରିବି। ସଥାକା ତମ ନାଁ ନେଇକିନି, ନ କହିଲେ ହେବନି। ଏତେ TRP ପଇସା ଇନକମ୍ କରୁଛ, କାଇଁ ଭଲ ଭଲ ଜଜ୍ ଆଣିକି ରଖୁନ, ଏ ସେ ଯେଉଁ ଆମର ଅପରାଜିତା ମହାନ୍ତି ମ୍ୟାଡ଼ାମ, ନହେଲେ ସେ ଯେଉଁ ଏଲିନା ସନ୍ଧ୍ୟା, ଏ ବର୍ଷା ପ୍ରିୟଦର୍ଶିନୀ ଘରେ ବସିଛି, ତାଙ୍କମାନେ ତ ପଇସା ଦେଇପାରିବନି। ତମକୁ ତ 1000 ଟଙ୍କାରେ 3ଟା ଜଜ୍ ଦରକାର, ଯାହାକୁ ଏଇଠୁ ଜେଡ଼ ଯାଙ୍କେ ଆସିନଥିବ। କ'ଣ ଭାବିଛ କିରେ ଆମ ଓଡ଼ିଶା ଝିଅ ପିଲାଙ୍କୁ ଭିଡ଼ିଓ ଛାଡ଼ିକି ଭାଇରାଲ୍ କରିବ? ସାର୍ ତମକୁ ଖାଲି କନ୍ନମୂଳିଆ ଦରକାର, ସାର୍ ଭିଡ଼ିଓ ଭାଇରାଲ୍ କରିବ। ଆଉ ଏଖୁଣି ଯାଉଛି, ତୁମ ଗାଣ୍ଡି ତତଉଛି, ରୁହ।